ଆଣ୍ଡାମାନ ସାଗରରେ 18 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିପ୍ରଳୟ, ଆଉ 20 ତାରିଖରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପରି ରାଜ୍ୟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଫେରିବ ମୌସୁମୀ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କରିବ। ମୌସୁମୀ ଅପସାରଣ ହେବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ଆଉ ଏହାରି ଭିତରେ ଦେଖିବା କି ଯେତେବେଳେ ବାତ୍ୟାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି, ଅନ୍ୟପଟେ ମୌସୁମୀ ମଧ୍ୟ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ରାଜ୍ୟରେ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଏବଂ 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଫେରିବ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଫେରିବ ମୌସୁମୀ, ଏବଂ ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଆଣ୍ଡାମାନ ସାଗରରେ 18ରେ ଘୂର୍ଣ୍ଣିପ୍ରଳୟ, 20 ତାରିଖରେ ଲଘୁଚାପ ସମ୍ଭାବନା, ଆର ପ୍ରଭାବ ପ୍ରକୃତିରେ କ'ଣ ରହିବ, କେତେ ପରିମାଣରେ ବର୍ଷା ହୋଇପାରେ, ବାତ୍ୟା ହୋଇପାରେ କି, ବର୍ତ୍ତମାନ ସମୟରେ ଯେତେବେଳେ ବିଭିନ୍ନ ମଡେଲ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ବାତ୍ୟାକୁ ନେଇକି ସସ୍ପେନ୍ସ ମଧ୍ୟ ଲାଗି ରହିଛି, ଏହାରି ଭିତରେ 18 ତାରିଖ ବେଳକୁ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବ। କିନ୍ତୁ ଆମେ ସବୁବେଳେ ଡିପେଣ୍ଡେଣ୍ଟ ହେଉ IMD ଫୋରକାଷ୍ଟକୁ ନେଇକି, IMD କ'ଣ ତଥ୍ୟ ଦେଉଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ଦେଖିବା କି ଯେତେବେଳେ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବ, ଏହାର ଚିତ୍ର କେବେ ସୁଦ୍ଧା ସ୍ପଷ୍ଟ ହେବ, କାହିଁକି ନା ଯେତେବେଳେ ଆଣ୍ଡାମାନ ସାଗରରେ 18ରେ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେଉଛି ଏବଂ 20 ତାରିଖରେ ଲଘୁଚାପ ହେବାର ସମ୍ଭାବନା ରହିଛି, ତାହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ରହିବ, ଓଡ଼ିଶା ଆନ୍ଧ୍ର ଉପରେ ତାହାର କ'ଣ ପ୍ରଭାବ ପଡ଼ିବ, ଏବଂ କେତେ ପରିମାଣରେ ବର୍ଷା ହେବ, ଏବଂ ଏହା ଗଭୀର ଅବପାତରେ ପରିଣତ ହୋଇପାରେ କି, ବାତ୍ୟାର ରୂପ ନେଇପାରେ କି, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି। ଏହାରି ଭିତରେ ଦେଖିବା କି ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ପ୍ରେଡିକ୍ସନ କରୁଛନ୍ତି, ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ IMD କହୁଛି କି ଯେତେବେଳେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ, ବାତ୍ୟା ନେଇ ସେମିତି କିଛି ସୂଚନା ନାହିଁ, ଏବଂ 20 ତାରିଖରେ ଯେତେବେଳେ ଲଘୁଚାପ ସମ୍ଭାବନା ରହିଛି ତ ହୁଏତ ପରବର୍ତ୍ତୀ ସମୟରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହା ନିଶ୍ଚିତ ଯେ 20 ତାରିଖରେ ଯେତେବେଳେ ଲଘୁଚାପ ସମ୍ଭାବନା, ତ 22ରୁ 25 ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଗୋଟିଏ ଭଲ ବର୍ଷା ହୋଇପାରେ। ଏକଥା ମଧ୍ୟ ପୂର୍ବରୁ କୁହାଯାଉଥିଲା କି ଆମେ ଦେଖୁଛୁ ଅକ୍ଟୋବର ମାସରେ ଲଗାତାର ଭାବରେ ଘୂର୍ଣ୍ଣିପ୍ରଳୟ ଲାଗି ରହିଛି, ଏବଂ ଏହାରି ଭିତରେ ଇଏ ଯେଉଁ 20 ତାରିଖରେ ଲଘୁଚାପ ସମ୍ଭାବନା, ଆର କ'ଣ ପ୍ରକୃତରେ ପ୍ରଭାବ ରହିବ, ଅଧିକ ଘନୀଭୂତ ହୋଇ ଯେହେତୁ ଲଘୁଚାପର ରୂପ ନେବ, ରାଜ୍ୟକୁ ମୌସୁମୀ ଅପସାରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଏବଂ ଯେତେବେଳେ ମୌସୁମୀ ଯିବାର ପ୍ରକ୍ରିୟା ଥାଏ, ଅପସାରଣ ପ୍ରକ୍ରିୟା ଥାଏ, ସେତେବେଳେ ମଧ୍ୟ ଆର ଗୋଟିଏ ବଡ଼ ପ୍ରଭାବ ପଡ଼ିଥାଏ। ଯେହେତୁ ବର୍ଷାର ପରିମାଣ ଯଥେଷ୍ଟ କମିଛି, ପ୍ରାୟ ଆଜି ଦେଖିବା ଯଦି ଆମର କେନ୍ଦ୍ରୀୟ ଭାରତ ତଥା ତାର ଯେଉଁ ପୂର୍ବ ଭାରତର ଅଞ୍ଚଳ ରାଜ୍ୟଗୁଡ଼ିକରେ ବିଶେଷ ପ୍ରାୟ ଅଞ୍ଚଳରେ ଶୁଖିଲେ ରହିଛି ପାଗ। ଗତ 24 ଘଣ୍ଟାରେ ଯଦି ଦେଖିବା ସମ୍ପୂର୍ଣ୍ଣ ବିହାର, ସିକିମ୍, ମେଘାଳୟ ଏବଂ ଏଣ୍ଟାୟର ମଧ୍ୟପ୍ରଦେଶ ଏ ରାଜ୍ୟଗୁଡ଼ିକରୁ ମୌସୁମୀ ଅପସାରଣ ହୋଇଛି। ତା ଛଡ଼ା ଆମର ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ ଏଇ ଏବଂ ତା ସହିତ ବିଦର୍ଭ, ଛତିଶଗଡ଼, ମହାରାଷ୍ଟ୍ର ଏଇ ଯେଉଁ ରାଜ୍ୟଗୁଡ଼ିକ ରହୁଛି ସେ ଅଞ୍ଚଳରୁ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କିଛି ଅଞ୍ଚଳରୁ ଅପସାରଣ କରିଛି। ଓଡ଼ିଶା ପାଇଁ ପର୍ଟିକୁଲାରଲି ଆଗାମୀ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ପାଗ ଧୀରେ ଧୀରେ ଅନୁକୂଳ ରହିଛି, ଯେଉଁଟାକି ମୌସୁମୀ ଅପସାରଣ ପାଇଁ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି ଆଗାମୀ 2 ଦିନ ମଧ୍ୟରେ। ତା ଛଡ଼ା ଯେଉଁଟିକି ଆମର ଯେଉଁ ସୂଚନା ଯେଉଁ ଜାରି କରାଯାଇଥିଲା ଗତକାଲି ମଧ୍ୟ କି ଗୋଟିଏ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି 18 ତାରିଖ ବେଳକୁ, ଯେଉଁଟାକି ଆମର ରହୁଛି ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ତାପରେ ଧୀରେ ଧୀରେ କ'ଣ ହେବ ନା ଏଇ ଯେଉଁ ଘୂର୍ଣ୍ଣିପ୍ରଳୟଟି ସୃଷ୍ଟି ହେବ ତାହା ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବା ସହ ଯେତେବେଳେ ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେ ଅଞ୍ଚଳରେ ପହଞ୍ଚିବା ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଘୂର୍ଣ୍ଣିପ୍ରଳୟ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବାକୁ ପାଣିପାଗ ବିଜ୍ଞାନୀ ହୋଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ 18 ତାରିଖରେ ଯେତେବେଳେ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହେବ ଏବଂ 20 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଜାଣିବାକୁ ଚାହିଁବୁ କି ଏହାର ପ୍ରଭାବ କ'ଣ ରହିବ, ତେବେ ଏହାର ଗତିପଥ କିଭଳି ରହିବ, କେତେ ମାତ୍ରାରେ ଘନୀଭୂତ ହେବ, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତ ଏବେଠୁ ଆକଳନ କରିବା ମୁସ୍କିଲ ନା ଆମେ ସ୍ପଷ୍ଟ ଚିତ୍ର କେବେ ଆସିଯିବ? ଆଜ୍ଞା, ବର୍ତ୍ତମାନ ଆମର ବର୍ଷା କଣ୍ଟିନ୍ୟୁ କରୁଛି, ମତେ ଲାଗୁଛି 18-19ରେ ବି ବର୍ଷା ରହିବ ଆମର ଉପକୂଳବର୍ତ୍ତୀ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ, କିନ୍ତୁ ସେଇଟା ଯୋଉ ଆଣ୍ଡାମାନ ସାଗରରେ ଯୋଉ ଘୂର୍ଣ୍ଣିପ୍ରଳୟ କ୍ଷେତ୍ର ସୃଷ୍ଟି ହେବ ତା ଯୋଗୁଁ ହବନି। ମତେ ଲାଗୁଛି ଆନ୍ଧ୍ର ପାଖରେ ଗୋଟେ ଘୂର୍ଣ୍ଣିପ୍ରଳୟ ଅଛି, ତା ପ୍ରଭାବରେ 18-19ରେ ବର୍ଷା ରହିବ। ବର୍ତ୍ତମାନ ଭିଏତନାମରେ ଲ୍ୟାଣ୍ଡଫଲ ସରିଗଲାଣି, ସେ ବର୍ତ୍ତମାନ ଭିଏତନାମ, କାମ୍ବୋଡିଆ ଆଉ ଥାଇଲାଣ୍ଡ ଦେଇକି ଯୋଉ ଅବଶିଷ୍ଟାଂଶ 17 ତାରିଖ ଦିନ ଆଣ୍ଡାମାନ ସାଗରକୁ ଆସିଯିବ, ତାପରେ ଘନୀଭୂତ ହବ, 18 ତାରିଖ ଦିନ ଗୋଟେ ଘୂର୍ଣ୍ଣିପ୍ରଳୟ କ୍ଷେତ୍ର ସୃଷ୍ଟି ହବ, ତାପରେ ବି ଘନୀଭୂତ ହୋଇକି 20 ତାରିଖରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତାପରେ
ସେ ଘନୀଭୂତ ବି ହବ ଆଉ ଉତ୍ତର ପଶ୍ଚିମ ଦିଗରେ ଆମର ଭାରତ ମେନ୍ ଲ୍ୟାଣ୍ଡକୁ ଆସିବାକୁ ଚେଷ୍ଟା କରିବ। ସେଇ ଯୋଉ ପିରିୟଡ଼ଟା ରହୁଛି 20-23 ସେଇଟା ହେଉଛି କ୍ରୁସିଆଲ ପାର୍ଟ ଯେ ସେ ସାଇକ୍ଲୋନ୍ ହବ କି ହବନି। ବର୍ତ୍ତମାନ ଲାଗୁଛି ସେ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଆପଣ ଯଦି ନେବେ ଗୋଟେ ଗଭୀର ଅବପାତ ପର୍ଯ୍ୟନ୍ତ ପହଞ୍ଚିବାର ତାର କ୍ଷମତା ଅଛି, କିନ୍ତୁ ଅକ୍ଟୋବର ମାସ ଯୋଉ କଣ୍ଡିସନ ସବୁ ଅଛି, ଅନୁକୂଳ ପରିବେଶ ଅଛି, ତାକୁ ଆଉ ଗୋଟେ ଷ୍ଟେପ୍ ବି ଅଧିକା ନେଇଯାଇପାରେ। କିନ୍ତୁ ବର୍ତ୍ତମାନ ଆମେ ସେ ଗଭୀର ଅବପାତ ହଉ କି ବାତ୍ୟା ହଉ, ଆଇଦର ୱେରେ ଓଡ଼ିଶା, ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ 22-25 ପିରିୟଡ ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମେ କିନ୍ତୁ ଅପେକ୍ଷା କରିବା 20 ପର୍ଯ୍ୟନ୍ତ, କାରଣ 20 ଯୋଉ ଇଣ୍ଟେନ୍ସିଫିକେସନ ଘନୀଭୂତ ପ୍ରକ୍ରିୟା ଯୋଉ ପ୍ରୋସେସଟା ଷ୍ଟାର୍ଟ ହବ ସେ ବହୁତ କମ୍ପ୍ଲେକ୍ସ, ଆପଣ ତାକୁ ଆଜିଠୁ କହିପାରିବେ ନାହିଁ। ବର୍ତ୍ତମାନ ଯୋଉ ସିଗ୍ନେଚର ସବୁ ଆସୁଛି, ଆମେ ୟାନ୍ ହରିକେନ୍ ଦେଖିଲୁ ଆମେରିକାରେ, ନୋରୁ ଦେଖିଲୁ ଫିଲିପାଇନ୍ସରେ, ଅଳ୍ପ ସମୟରେ ବି ସେଗୁଡା ଘନୀଭୂତ ହେଇଯାଉଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା। 22-25 ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କେତେ ୱିଣ୍ଡ ପାଇବା କି କେତେ ଷ୍ଟର୍ମ ସର୍ଜ ପାଇବା ସେଇଟା ଡିପେଣ୍ଡ କରିବ ଯେ କେତେ ଘନୀଭୂତ ସେ ହବ। ବର୍ତ୍ତମାନ ଲାଗୁଛି ବର୍ଷା ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଆଉ ୱେଷ୍ଟବେଙ୍ଗଲ, ପର୍ଟିକୁଲାରଲି ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ର ଏଇ 3 ରାଜ୍ୟ ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହିଛି। ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଇଏ ପ୍ରବଳ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଜାଣିବାକୁ ଚାହିଁବୁ କି ଯେହେତୁ ବର୍ତ୍ତମାନ ଦେଖିବା କି ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ ଆସିଛି ଏବଂ ତେବେ ଯଦି ରାଜ୍ୟରୁ ଆସନ୍ତା 21 ଭିତରେ ମୌସୁମୀ ଫେରିଯାଉଛି ତେବେ ଓଡ଼ିଶାକୁ ସେମିତି ବାତ୍ୟା ଆଶଙ୍କା ରହୁଛି କି? ହଁ, ଆପଣ ଠିକ କଥା କହିଲେ, ଅକ୍ଟୋବର ମାସରେ ଆମର ସବୁ ବାତ୍ୟା ଅନୁକୂଳ ପରିବେଶ ଥାଏ, ତା ସହିତ ବି ମନସୁନର ୱିଡ୍ରୟାଲ ହେଇଯାଉଛି, ଆଉ ସେଇଟା ବି ଆଉ ଯୋଉ ବାତ୍ୟାର ଯୋଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ସେ ବି ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି, ଯେମିତି ଆମର ସମୁଦ୍ର ତାପମାତ୍ରା 29-30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି, ଆଣ୍ଡାମାନ ସାଗରରୁ ଓଡ଼ିଶା ଆନ୍ଧ୍ର କୋଷ୍ଟ ଆରାଉଣ୍ଡ 1100 ରହୁଛି, ସେ 3 ଟ୍ରାଭେଲ କରିବ, ତାକୁ ଅଲମୋଷ୍ଟ 11-14 ବେଗରେ ଆସିବାକୁ ପଡ଼ିବ, ସେଇଟା ଗୋଟେ ମଡରେଟ୍ ସ୍ପିଡ୍, ତାକୁ ଘନୀଭୂତ କରିବା ପାଇଁ ହେଲ୍ପ ବି କରିବ, ତା ସହିତ ସମୁଦ୍ର ତାପଜ କ୍ଷମତା ବି ବହୁତ ଅଧିକା ଅଛି, ପ୍ରଶାନ୍ତ ମହାସାଗରରୁ ପୂର୍ବା ବାୟୁ ଆସୁଛି, ଆଉ ଏମ୍ଜିଓ ରାଇଟ୍ ଫେଜ୍ରେ ଅଛି, ଆଉ କେବଳ ଗୋଟିଏ ଜିନିଷ ତାକୁ ରେଜିଷ୍ଟ କରିବ ଯେ ହେଉଛି ଶୁଷ୍କ ବାୟୁ, ଯୋଉଟା ଆମର ମରୁଭୂମି ଅଞ୍ଚଳରୁ ଇଣ୍ଡିଆ ମେନ୍ ଲ୍ୟାଣ୍ଡ ଆଡ଼କୁ ବଙ୍ଗୋପସାଗରକୁ ଯାଉଛି, ଏଇସବୁ ସଂଘର୍ଷ ହବ 20-23 ଭିତରେ, ତା ଭିତରେ ସେ କେତେ ଇଭଲ୍ଭ ହେଉଛି ସେଇଟା ଦେଖିବାର ଅଛି, ସେଟା ବହୁତ କମ୍ପ୍ଲେକ୍ସ ପ୍ରୋବ୍ଲେମ। ଆପଣ 15-20, ତାପରେ ପୁଣି 3, ଆପଣ ଅଲମୋଷ୍ଟ 8 ଆଗରୁ କଥାବାର୍ତ୍ତା ହେଉଛନ୍ତି, ଇଣ୍ଟେନ୍ସିଫିକେସନ ସେ ବହୁତ ଡିଫିକଲ୍ଟ, ଆପଣ କହିପାରିବେନି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବେ। ଅକ୍ଟୋବର ମାସ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ପର୍ଟିକୁଲାରଲି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭଲନେରେବୁଲ ରିସ୍କ ଜୋନ୍ରେ ଅଛନ୍ତି, ବର୍ଷା ପ୍ରବଳ ପାଇବେ, କେତେ ୱିଣ୍ଡ ପାଇବେ ସେଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସେ ଘନୀଭୂତ କୋଉ ଟାଇପ୍ର ହେଉଛି 20-23, କାରଣ ଏତେ ସବୁ ଉପାଦାନ ଥାଇକି ମଧ୍ୟ ସେ ଘନୀଭୂତ ନ ହେଇପାରେ, ଗଭୀର ଅବପାତରେ ରହିଯାଇପାରେ କି ଅଧିକା ଘନୀଭୂତ ବି ହେଇଯାଇପାରେ, ବାତ୍ୟାରୁ ଭୀଷଣ ବାତ୍ୟା ବି ହେଇଯାଇପାରେ, ଏଇସବୁ ସ୍ପେକୁଲେସନ ଅବିକା କରିହବନି। 20 ପରେ ଆପଣ ତାର ଆହୁରି କ୍ଲାରିଟି ଧୀରେ ଧୀରେ ପାଇବେ, 20 ବି ସମ୍ପୂର୍ଣ୍ଣ କ୍ଲାରିଟି ପାଇବେନି, 21 ଆହୁରି କ୍ଲାରିଟି ପାଇବେ। ମତେ ଲାଗୁଛି ଯୋଉ 72 ରହିବ 20-23 ସେଇଟା ହିଁ କ୍ରୁସିଆଲ ରହିବ, ସେ ବାତ୍ୟା ହବ କି ହବନି। ବର୍ତ୍ତମାନ ଲାଗୁଛି ଗଭୀର ଅବପାତ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ବର୍ତ୍ତମାନ ଲାଗୁଛି। ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେହେତୁ ଆପଣଙ୍କର ଅନେକ ପ୍ରେଡିକ୍ସନ ଦେଖିବା କି ସଠିକ ଅନେକାଂଶରେ ମଧ୍ୟ ପ୍ରମାଣିତ ହୋଇଛି, ତ ବାତ୍ୟା ପାଇଁ ଯେହେତୁ ପାଗ ଗୋଟେ ଅନୁକୂଳ ରହିଛି, ତ କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ? କାହିଁକି ନା ଅନେକ ଲୋକମାନଙ୍କ ମଧ୍ୟରେ ଦେଖିବା ଅଧିକାଂଶ ଲୋକମାନଙ୍କ ସେଇ ଗୋଟିଏ ପ୍ରଶ୍ନ। ନାଇଁ ନାଇଁ, ଆପଣ ଠିକ କଥା କହିଲେ, ଇଏ ଏମିତି ଗୋଟେ ସାଇନ୍ସ, ଆମର ଗୋଟେ ସାଇନ୍ସର ଅଛି ଗୋଟେ ଥିଙ୍ଗ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ୟୁ ନୋ ହ୍ୱାଟ ୟୁ ନୋ, ଆପଣ ଜାଣିଛନ୍ତି ଆପଣ କ'ଣ ଜାଣିଛନ୍ତି। ଦ୍ୱିତୀୟ ଜିନିଷ ହେଲା ୟୁ ନୋ ହ୍ୱାଟ ୟୁ ଡୋଣ୍ଟ ନୋ, ଆପଣ ଜାଣିଛନ୍ତି ଆପଣ କ'ଣ ଜାଣିନାହାନ୍ତି। ଥାର୍ଡ ହେଉଛି ୟୁ ଡୋଣ୍ଟ ନୋ ହ୍ୱାଟ ୟୁ ଡୋଣ୍ଟ ନୋ, ଆପଣ ଜାଣିନାହାନ୍ତି ଆପଣ କ'ଣ ଜାଣିନାହାନ୍ତି। ଆର୍ଥକ୍ୱେକ୍, ସାଇକ୍ଲୋନ୍ ପ୍ରେଡିକ୍ସନ ସବୁ ସେଇ ଟାଇପ୍ର ସାଇନ୍ସ, ଆପଣ ଏତେ ତା ଦେହରେ ଅନ୍ସର୍ଟେନ୍ଟି ଅଛି। ଆପଣ 10 ଆଗରୁ ମୁଁ ଶୁଣିଲି ସମ୍ବଡ଼ି ହାଜ୍ ଟୋଲ୍ଡ କି ମହାବାତ୍ୟା, ମାନେ ଲାଫେବୁଲ ଷ୍ଟେଟମେଣ୍ଟ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଇଏ ଧୀରେ ଧୀରେ କ୍ଲାରିଟି ଆଣିବ। 20 ଦିନ ଆପଣ ଆଉ ଟିକେ କ୍ଲାରିଟି ମିଳିବ ଯେ କେତେ ଘନୀଭୂତ ହେଉଛି। ବର୍ତ୍ତମାନ ଆମର ଜଣାପଡ଼ୁଛି ଯେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହୁଛି, କିନ୍ତୁ ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟାଟା 20-23 କୋଉ ଟାଇପ୍ର ସେପ୍ ନେଉଛି, କାରଣ ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆପଣ ଦେଖିବେ ମଡେଲ ଗୁଡା କନଫ୍ୟୁଜ୍ ହେଉଛନ୍ତି, କେତେବେଳେ ବାଂଲାଦେଶ, କେତେବେଳେ ଓଡ଼ିଶା, କେତେବେଳେ ତାମିଲନାଡୁ, କାରଣ ସେ 21 ଦିନ କନଫ୍ୟୁଜ୍ କରୁଛି ମଡେଲ ମାନଙ୍କୁ କୁଆଡେ ଯିବ, ଭେରି କମ୍ପ୍ଲେକ୍ସ ପ୍ରୋବ୍ଲେମ।
କାରଣ ଏତେ ଷ୍ଟ୍ରଙ୍ଗ ବାତ୍ୟା ବି ନୁହେଁ, ଏତେ ୱିକ୍ ସିଷ୍ଟମ ବି ନୁହେଁ, ତେଣୁ ଯୋଉ ଲାର୍ଜ ସ୍କେଲ ଫୋର୍ସିଂସ ଅଛି ତାକୁ ଡାଇଭର୍ଟ କରିଦେଉଛନ୍ତି, ବର୍ତ୍ତମାନ ମଡେଲ ମାନେ ତାକୁ ଧରିପାରିବେନି। 20 ତାରିଖ ପରେ ଟିକେ ଟିକେ ଆପଣ ଜାଣିବେ କ୍ଲାରିଟି ଯେ ଓଡ଼ିଶା ଏକ୍ଜାକ୍ଟଲି ଯିବ କି ଆନ୍ଧ୍ର ଯିବ କି ଆନ୍ଧ୍ର ଓଡ଼ିଶା ବର୍ଡର ଯିବ। କ୍ୱେଶ୍ଚନ ଉଠୁଛି ପ୍ରଫେସର ପଟ୍ଟନାୟକ, ଯୋଉ ପ୍ରେଡିକ୍ସନ ଆସୁଛି ଯୋଉ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଛନ୍ତି, ଏବଂ ପବନ ମହାବାତ୍ୟା ଆସିବ, ଏବଂ ଅନ୍ୟ କହୁଛନ୍ତି ପ୍ରବଳ ବର୍ଷା ହେବ, ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ଏବଂ ବାତ୍ୟାକୁ ନେଇକି ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଲାଗି ରହିଛି, ଦ୍ୱନ୍ଦ ବଢ଼ାଉଛନ୍ତି ବିଭିନ୍ନ ମଡେଲ, କିନ୍ତୁ ଆମେ ଡିପେଣ୍ଡେଣ୍ଟ ଦେଖିବା କି IMD କ'ଣ କହୁଛି, IMD ର ତଥ୍ୟ କ'ଣ ଆସୁଛି, ତ ବର୍ତ୍ତମାନ ସମୟରେ କାହିଁକି ଗୋଟେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରୁନି। ଆମେ ପୂର୍ବରୁ ଦେଖିଛେ ଅନେକାଂଶରେ ଯୋଉ ମଡେଲ ଆସେ ତା ସତ୍ୟ ପ୍ରମାଣିତ ହୁଏ, ଏ କ୍ଷେତ୍ରରେ କାହିଁକି ଭିନ୍ନ ଭିନ୍ନ ଆସୁଛି ମତ? ନାଇଁ ଦେଖନ୍ତୁ, ଆପଣ ଦେଖିଲେ ଆସାନୀ, ଆମର ଯୋଉ ଆସାନୀ ବାତ୍ୟା ଥିଲା, ମାନେ 9-8 ମେ ପର୍ଯ୍ୟନ୍ତ ସମସ୍ତ ମଡେଲ, ସବୁ ଫୋରକାଷ୍ଟିଂ ଏଜେନ୍ସି କହିଲେ ଆମର ଯୋଉ ପ୍ରୋଜେକ୍ସନ ଆସିଲା ଓଡ଼ିଶା ପାରାଲାଲ ହେଇକି ଯିବ, ଓଡ଼ିଶାକୁ ଟଚ୍ କରିକି ଯିବ। 8 ତାରିଖ ରାତିରେ ଜଣା ପଡିଲା ସେ ଓଡ଼ିଶା ଆସିବନି, ସେ ଆନ୍ଧ୍ର ଯାଉଛି। ଏଇଟା ହଉଛି ନ୍ୟାଚୁରାଲ ଜିନିଷ। ୟାନ୍ ବାତ୍ୟା, ତାଙ୍କ ପାଖରେ ଏୟାରକ୍ରାଫ୍ଟ ଅଛି, ସେମାନେ ଯାଇକି ଏୟାରକ୍ରାଫ୍ଟ, ସେ ଗୋଟିଏ ମେସିନ୍ ଆମେରିକାରେ ଯୋଉଟା ଏୟାରକ୍ରାଫ୍ଟ ଯାଇକି ଆଣନ୍ତି, ଜଷ୍ଟ 24-36 ଘଣ୍ଟା ଭିତରେ ଜଣାପଡ଼ିଲା ସେ ଟାମ୍ପା ବେ ଯିବନି, ସେ ଫୋର୍ଟ ମେୟର ଯିବ। ଅବିକା 120 କ୍ୟାଜୁଆଲିଟି ହେଇଗଲା। ଏ ସାଇନ୍ସ ହି ସେମିତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ କମ୍ପ୍ଲିକେଟେଡ୍ ସାଇନ୍ସ। 10 ଦିନ ପୂର୍ବରୁ ଜଣେ ଯଦି କହିଦେଉଛି ସୁପର କଣ ମହାବାତ୍ୟା ହେଇଯିବ, ଇଟ୍ସ ଏ ଭେଗ୍ ଷ୍ଟେଟମେଣ୍ଟ, ବହୁତ ଡିଫିକଲ୍ଟ। ମୁଁ ଆଧାରେ 22-25 ବର୍ଷ ହେଲା କାମ କରୁଛି, ଅଧଘଣ୍ଟାକୁ ଆପଣ ଜାଣିପାରିବେନି କଣ ହବ। ବର୍ତ୍ତମାନ ଆପଣ ସେଥିରେ ଟେକ୍ନିକାଲିଟି ଯାଉଛି, IMD ର କାମ। ଏଇ ଯୋଉ କନଫ୍ୟୁଜ୍ ଷ୍ଟେଟ୍ ମଡେଲ ମାନେ ଅଛନ୍ତି ସେମାନେ କନଫ୍ୟୁଜ୍ ରହିବେ, 20 ତାରିଖ ବି କନଫ୍ୟୁଜ୍ ରହିବେ। IMD ର କାମ ସେଇଟାକୁ ସବୁ ଆପଣଙ୍କୁ ଫିଲ୍ଟର କରିଦେବ, ଯୋଉ ରଙ୍ଗ ଇନଫରମେସନ ଗୁଡା ଫିଲ୍ଟର କରିକି ସେମାନେ ଗୋଟେ କନସିୟସ୍ ଫୋରକାଷ୍ଟ ଦେବେ, ନାଇଁ ଗଭୀରବ ପାତ ହିଁ ଯିବ, ତାପରେ ଅଧିକା ଯିବନି, ତାପରେ ବି ସେଟା ସେମାନେ ଅପଡେଟ୍ କରି ଚାଲିବେ। 20-23 ତାରିଖ ପିରିୟଡ୍ ରହୁଛି, ସେଇଟା ହଉଛି ସବୁଠୁ କ୍ରୁସିଆଲ ପିରିୟଡ୍। କିନ୍ତୁ ବାତ୍ୟା ହଉ କି ନ ହଉ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ ଷ୍ଟାର୍ଟିଂ 22-25। ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, IMD କ'ଣ ତଥ୍ୟ ଦେଉଛି, IMD ର ଅପଡେଟ୍ ଉପରେ ସମସ୍ତଙ୍କ ନଜର, ଏବଂ ତା ମଧ୍ୟ ସଠିକ୍। ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, ବାତ୍ୟା ହଉ କି ନ ହଉ କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏବଂ 20 ତାରିଖ ପରେ ଇଏ ଚିତ୍ର ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।